ନେଉନି ସମୟ ସ୍ୱଳ୍ପତା ଭିତରେ ମୁଁ ମୋର ବକ୍ତବ୍ୟ ସମାପନ କରୁଛି। ଆଜି ମତେ ଯେଉଁ ସୁଯୋଗ ଦେଇଥିବାରୁ ମୁଁ ବହୁତ ଖୁସି। ଆଜି ମୋର ଛାତ୍ର ସେ ଆକାଶ ଆୟୋଜନ କରିଛି, ବହୁତ ଖୁସି ଲାଗିଲା ମତେ ଆଜି ତାର ଗୁରୁ ଦକ୍ଷିଣା ମିଳିଗଲା। ମୁଁ ଆଶୀର୍ବାଦ କରୁଛି ତାର ଜୀବନ ସଫଳ ହେଉ, ଉତ୍ତରୋତ୍ତର ଉନ୍ନତି କାମନା କରୁ। ତା ସଙ୍ଗେ ସଙ୍ଗେ ଉପସ୍ଥିତ ସମସ୍ତ ପଞ୍ଚାସୀନ ଆସନ୍ତୁ ଦେଖିବା ରଜ ଦୋଳି। ଜଣାଉଛି ରଜ ଦୋଳି କଟ ମହତ। ଭାଇ ଓ ଭଉଣୀ ମାନଙ୍କୁ शुभेच्छा और पिलाମାନଙ୍କୁ आशीर्वाद ଦେଇ ମୋର ବକ୍ତବ୍ୟ ସମାପନ କରୁଛି। ତ୍ରୁଟି ଥିଲେ मीटिंग करिया क्या करिया हां किए किए ମାମୁଁ किए क्या किए किए दाद को